ଜୟ ଜଗନ୍ନାଥ ସାଙ୍ଗମାନେ, MSG 8.0କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ଅରଖ ଗଛ ବିଷୟରେ କିଛି ଉପାଦେୟ କଥା। ତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ସେୟାର କରନ୍ତୁ। ତେବେ ଦେଖିବା ଏବେ ଅରଖ ଗଛ ବିଷୟରେ କିଛି ଉପାଦେୟ କଥା। ପ୍ରଥମେ ଦେଖିବା ଅରଖ ଗଛର ପ୍ରକାର ଭେଦ। ତ ଅରଖ ଗଛ ହେଉଛି ଶ୍ୱେତ ଓ ରକ୍ତ ଭେଦରେ ଏହା ଦୁଇ ପ୍ରକାର ଦେଖାଯାଇଥାଏ। ଶୁକ୍ଳ ବର୍ଣ୍ଣର ଫୁଲ ହେବା ଅରଖ ଗଛକୁ ଶ୍ୱେତ ଅରଖ ଏବଂ ଲାଲ ବର୍ଣ୍ଣର ଫୁଲ ହେବା ଅରଖ ଗଛକୁ ରକ୍ତ ଅରଖ କୁହାଯାଏ। ଏହି ଗଛ ଅତି ବଡ଼ ହୁଏ ନାହିଁ। ଏହା ଏକ ଗୁଳ୍ମରେ ପରିଚିତ ବା ଯେଉଁ ଛୋଟ ଛୋଟ ଗଛରେ ପରିଚିତ। ଏହି ଗଛରୁ ପତ୍ର ଭାଙ୍ଗିଲେ ବହୁତ କ୍ଷୀର ବାହାରିଥାଏ ହେଲା। ଏହା ଏକ କ୍ଷୀର ବୃକ୍ଷ ମାଧ୍ୟମରେ ଗଣନା କରାଯାଇଥାଏ। ସର୍ପ ବିଷ ନିରାକରଣ ନିମନ୍ତେ ଏହା ଶ୍ରେଷ୍ଠ ଔଷଧ ହୋଇଥାଏ, ଅର୍ଥାତ୍ ଯେତେବେଳେ ଆମକୁ ସାପ କାମୁଡ଼ିଥାଏ ତ ଏହା ସେଠି ବହୁତ କାମ ଦେଇଥାଏ। ଏହା ଫଳ ଗୁଡ଼ିକର ତୁଳା ଥାଏ, ଶୁଖି ଫାଟିଗଲା ପରେ ସେଥିରୁ ତୁଳା ସବୁ ବାହାରି ସବୁଆଡ଼େ ଉଡ଼ିଥାଏ। ଏହି ଗଛର ସମସ୍ତ ଅଂଶ ହେଉଛି ବିଷାକ୍ତ। ଏହା ବ୍ୟବହାର ବେଳେ ସମସ୍ତଙ୍କର ଧ୍ୟାନ ଦେବା ଉଚିତ। ଠିକ୍ ଅଛି। ଏହାକୁ ଉତ୍କଳରେ କୁହାଯାଏ ଅରଖ, ଯେଉଁଟାକି ଆମ ଓଡ଼ିଶାରେ, ବଙ୍ଗଳାରେ କୁହାଯାଏ ଆକନ୍ଦ, ଠିକ୍ ଅଛି, ହିନ୍ଦୀରେ ମନ୍ଦାର, ତେଲୁଗୁରେ ଆକଟିନ୍ ଚେଟ୍ଟୁ ଓ କିଲେଟୁ କୁହାଯାଏ। ସଂସ୍କୃତରେ ଶ୍ୱେତ ଅରଖକୁ ଶ୍ୱେତାର୍କ, ଗଣରୂପ ଓ ବସ୍ତୁକ, ଏହିଭଳି ଭାବରେ ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାରର ପରିଚୟ ଏହାକୁ ଦେଇଥାନ୍ତି। ଠିକ୍ ଅଛି। ଏହାପରେ ଆମେ ଦେଖିବା ଏହି ଅରଖ ଗଛରେ କ'ଣ ଔଷଧୀୟ ଗୁଣ ରହିଛି। ତ ପ୍ରଥମେ ଦେଖିବା ଆମେ କ'ଣ ରହିଛି ଔଷଧୀୟ ଗୁଣ। ଆମର କାଛୁ, କୁଣ୍ଡିଆ, ମଚଳା ପ୍ରଭୃତି ଏଇ ଯେଉଁ ସବୁ ରୋଗ, କଷ୍ଟକର ରୋଗ ଥାଏ, ଏହି ଗଛର କ୍ଷୀର କିଛି ନେଇ ସେଥିରେ ଖଣ୍ଡେ ଛିଣ୍ଡା କନା ଭେଦାଇ ଶୁଖାଇ ନିଆଁରେ ପୋଡ଼ି ଭସ୍ମ କରିଦେଲା ପରେ ସେଇ ଯେଉଁ ଭସ୍ମକୁ ଖାଣ୍ଟି ସୋରିଷ ତେଲ ସାଙ୍ଗରେ ଖଲି ଲଗାଇଲେ ତାହା ଭଲ ହୋଇଥାଏ। ଇଏ ଗଲା କ'ଣ ଯାଦୁ, କାଛୁ, କୁଣ୍ଡିଆ। ତାପରେ ଆସିବ କ'ଣ ନା ସର୍ପଦଂଶନ। ସର୍ପଦଂଶନ କରିଥିବା ବ୍ୟକ୍ତିକୁ ଅରଖ ମୂଳର ଛେଲିକୁ ଗୋଲମରିଚ ସହ ବାଟି ପିଆଇବ। ଏହାର ପତ୍ରରେ ଥିବା କ୍ଷୀରକୁ କ୍ଷତରେ ଦେବ ଏବଂ ଗଛର କ୍ଷୀରକୁ ବାରମ୍ବାର ଶୁଙ୍ଘାଇବ। ଏଥିରେ ବିଷ। କିନ୍ତୁ ଏହିସବୁ କରିବା ସମୟରେ ଯେହେତୁ ଅରଖ ଗଛଟି ବିଷାକ୍ତ ଗଛ, ସେଥିପ୍ରତି ଧ୍ୟାନ ରହିବା ଉଚିତ। ତ ଆଗକୁ ଦେଖିବା ଅରଖ ଗଛର କ'ଣ ରହିଛି ଔଷଧୀୟ ଗୁଣ। ତ ଆମର ଯେଉଁ ଶ୍ୱେତ ଅରଖ, ଶ୍ୱେତ ଅରଖ ମୂଳର ରସ ସହିତ ଗଇସ ପତ୍ର ରସ ମିଶାଇ ସେବନ କଲେ ସାପ ବିଷ ମଧ୍ୟ ନଷ୍ଟ ହୋଇଥାଏ। ତା ସହିତ ମୂଳ ପାଖ ଛେଲିକୁ କାଞ୍ଜି ପାଣିରେ ବାଟି ପ୍ରଲେପ ଦେଲେ କୋଷ ବୃଦ୍ଧିର ପୀଡ଼ା ଶାନ୍ତି ହୋଇଥାଏ। ତା ସହିତ ଗୋଲମରିଚ ଓ ଏହାର ଛେଲିକୁ ଏକତ୍ର କୁଟି ଚୂର୍ଣ୍ଣ କରି ଏହି ଚୂର୍ଣ୍ଣକୁ ଅଳ୍ପ ପରିମାଣରେ ନେଇ ଉଷ୍ଣ ଜଳ ସଙ୍ଗରେ ଗୋଳି ସେବନ କଲେ ଅଜୀର୍ଣ୍ଣ, ଶୋଥ ରୋଗ, ଗୁଳ୍ମ, ପ୍ଳୀହା, ଯକୃତ, ଉଦରୀବାୟୁ, ଶୂଳ ଏବଂ ସମସ୍ତ ପ୍ରକାର ବିଷ ଦୋଷ ନିପାଦିତ ହୋଇଥାଏ। ଅରଖ ପତ୍ର ସହ ଦେଖିବା ତାନ୍ତ୍ରିକ ପ୍ରୟୋଗ ବିଧି। ତ କୌଣସି ଲୋକର ଧାନ ଅମାରରେ ଯଦି ପୋକ ହୋଇଥିବ, ତେବେ ସେ କୌଣସି ଶନିବାର ଦିନ ସକାଳୁ ଅଧୁଆ ମୁହଁରେ ଅରଖ ମୂଳକୁ ଆଣି ସେଥିରେ ରଖିଲେ ତାହା ନିବାରଣ ହୋଇଥାଏ। ଯେଉଁ ଲୋକମାନଙ୍କର ଶତ୍ରୁ ଉପଦ୍ରବରେ ବହୁତ କଷ୍ଟ ଲଭୁଥିବ, ଅର୍ଥାତ୍ ଶତ୍ରୁମାନଙ୍କ ପାଇଁ ବହୁତ କଷ୍ଟ ଅନୁଭବ କରୁଥିବେ, ସେମାନେ ପୁଷ୍ୟା ନକ୍ଷତ୍ର ହୋଇଥିବା ଦିନ ସକାଳୁ ଏ ଗଛର ଚେରକୁ ଯଥାବିଧି ନିମନ୍ତ୍ରଣ କରି ଆଣି ବାହୁରେ ବାନ୍ଧିଲେ ସେମାନଙ୍କର ଉପଦ୍ରବରୁ ରକ୍ଷା ମିଳିଥାଏ।